ଅନୁଗୁଳର ମହିଳା ହାବିଲଦାରଙ୍କୁ ନିର୍ଯାତନା ଅଭିଯୋଗ। ରିଜର୍ଭ ଇନ୍ସପେକ୍ଟର ଗୋବର୍ଦ୍ଧନ ମହାରୀ ଏବଂ ହାବିଲଦାର ଥିବା ଶୁଭକାନ୍ତ ସାହୁଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଲା ଓଡ଼ିଶା ପୋଲିସ ହାବିଲଦାର ଓ କନେଷ୍ଟବଳ ସଂଘର ଅନୁଗୁଳ ଶାଖା ସଂଘ। ଏହି ଦୁଇ ଜଣଙ୍କ ବିରୋଧରେ ଅନୁଗୁଳ ଏସ୍ପିଙ୍କ ପାଖରେ ସାକ୍ଷାତ କରିଛନ୍ତି। ବହୁ ପୋଲିସ କର୍ମଚାରୀଙ୍କୁ ନିର୍ଯାତନା ଦେଇଛନ୍ତି ଏହି ଦୁଇ କର୍ମଚାରୀ। କେବଳ ମାନସିକ ନିର୍ଯାତନା ନୁହେଁ, ଶାରୀରିକ ଓ ଆର୍ଥିକ ନିର୍ଯାତନାରେ ବହୁ କର୍ମଚାରୀ ଶିକାର ହୋଇଛନ୍ତି। କେହି ମୁହଁ ଖୋଲିବାକୁ ସାହସ କରିନାହାନ୍ତି, କିନ୍ତୁ କେବଳ ସୁମିତ୍ରାଙ୍କ ବ୍ୟତୀତ ବହୁ ପୋଲିସ କର୍ମଚାରୀ ନିର୍ଯାତନାର ଶିକାର ହୋଇଛନ୍ତି। ଅପରପକ୍ଷରେ ମହିଳା ହାବିଲଦାର ସୁମିତ୍ରା ବିଶ୍ୱାଳଙ୍କ ଅଭିଯୋଗର ତଦନ୍ତ କରି ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସହିତ ତାଙ୍କୁ ମାନସିକ ଦୃଢ଼ତା ପାଇଁ ଉପଦେଶ ଦେବାକୁ ଏସ୍ପିଙ୍କୁ ଗୁହାରି କରିଛନ୍ତି ସଂଘ। ସଂଘର କହିବା କଥା ଏତିକି ଯେ 5 ଦିନ ହୋଇଗଲାଣି, କିନ୍ତୁ କିଛି ତଦନ୍ତରୁ ଜଣାପଡ଼ିନାହିଁ। ଯେତେ ଶୀଘ୍ର ସଠିକ୍ ତଦନ୍ତ କରାଯାଉ। ଏଥିପାଇଁ ଅନୁଗୁଳରେ ଘଟିଥିବା ମହିଳା ହାବିଲଦାର ନିର୍ଯାତନା ଘଟଣା, ଭରତପୁର ଥାନାରେ ମହିଳାଙ୍କୁ ଦୁଷ୍କର୍ମ ଅଭିଯୋଗ ପରେ ପୋଲିସ ଓ ପ୍ରଶାସନ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବା ନେଇ କଂଗ୍ରେସ ପକ୍ଷରୁ କାର୍ଯ୍ୟାଳୟରେ ସାମ୍ବାଦିକ ସମ୍ମିଳନୀ ଆରମ୍ଭ ହୋଇଥିଲା। ଅନୁଗୁଳରୁ ସତ୍ୟ ରଞ୍ଜନ ପାଢ଼ୀଙ୍କ ରିପୋର୍ଟ, ସିଦ୍ଧି ନ୍ୟୁଜ୍ ଓଡ଼ିଆ 24।